ନବରଙ୍ଗପୁର ବ୍ଲକ ଦେଉଳା ଗାଁର ଏକ ପରିତ୍ୟକ୍ତ ଶୁଖିଲା କୂଅରେ ପଡ଼ିଛି ଭାଲୁ। ଗାଁର ବିଭୀଷଣ ମାଲିକଙ୍କ ପରିବା ବାଡ଼ ପଛରେ ଥିବା ଶୁଖିଲା କୂଅରେ ଭାଲୁଟି ପଡ଼ିଯାଇଛି। ତେବେ ଏନେଇ ଗାଁ ଲୋକ ବନ ବିଭାଗକୁ ଖବର ଦେବା ପରେ ଭାଲୁକୁ ଉଦ୍ଧାର କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ଭାଲୁକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଦିନକୁ ଦିନ ଖାଦ୍ୟ ଅନୁଷ୍ଠାନରେ ଜଙ୍ଗଲ ଛାଡ଼ି ଭାଲୁ ଗାଁ ମୁହାଁ ହେଉଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ନବରଙ୍ଗପୁର ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁମିତ ଘଣ୍ଟା। ସୁମିତ, ପୁରା ଘଟଣା କ'ଣ ରହିଛି? ଦେଖନ୍ତୁ ବିସ୍ମି, ବର୍ତ୍ତମାନ ଖବର ଆସୁଛି ଯୋଉ ଭାଲୁ ଗୋଟେ ପରିତ୍ୟକ୍ତ କୂଅରେ ପଡି ରହିଛି, ତାକୁ ନେଇ ପୁରାପୁରି ଭାବରେ ଗ୍ରାମବାସୀ ଭୟଭୀତ ଅଛନ୍ତି। କିଛି ଲୋକ ସେଠାକୁ ଯାଇ ଦେଖନ୍ତି, ଅନଭିଜ୍ଞ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ନବରଙ୍ଗପୁର ଜିଲ୍ଲାରେ ଏଇ ଯୋଉ ଗୋଟେ ବଡ ସମସ୍ୟା ଦିନକୁ ଦିନ ଯୋଉ ଜଙ୍ଗଲ କଟା ଚାଲିଛି, ଜଙ୍ଗଲ କଟାରେ ଭାଲୁ ହୋଇ ଯୋଉ ହିଂସ୍ର ଜନ୍ତୁ ବାଧ୍ୟ ହୋଇ ଖାଦ୍ୟ ଅନ୍ୱେଷଣ କରିବାରେ କାହାର ବାଡ଼ରେ ଆସୁଛନ୍ତି, କେତେବେଳେ କାହାର ରାସ୍ତାରେ ଆସୁଛନ୍ତି, ସେଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି। ବିସ୍ପି ସମେତ ଘଟଣାସ୍ଥଳରେ କେହି ବନ ବିଭାଗ କର୍ମଚାରୀ ପହଞ୍ଚିଲେଣି? ଭାଲୁକୁ ଉଦ୍ଧାର କାର୍ଯ୍ୟ ଜାରି ହେଲାଣି କି? ବର୍ତ୍ତମାନ ଯାହା ସୂଚନା ମିଳୁଛି, ବର୍ତ୍ତମାନ ବିଭାଗର କିଛି ଟିମ୍ ଆସି ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯେ ଏଇ ଯୋଉ ସକାଳୁ ସକାଳୁ ଯୋଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଭାଲୁ କୂଅରେ ପଡି ରହିଥିଲା, କିଛି ଗାଁର କିଛି ଯୁବକ ଶୌଚ କରିବା ଯିବା ସମୟରେ ସେଠାରେ ଭାଲୁ କୂଅରେ ପଡି ରହିଛି କି ସୂଚନା ପଡ଼ା। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ବନ ବି ଉଦ୍ଧାର କରିନାହାନ୍ତି ଭାଲୁକୁ, ଯାହା ଖବର ମିଳୁଛି। ବିସ୍ମି ନିହାତିରେ ସୁମିତ, ସବୁଠାରୁ ବଡ଼ କଥା ହେଉଛି ଖାଦ୍ୟ ଅନୁଷ୍ଠାନରେ ଭାଲୁ ହୁଅନ୍ତୁ, ହାତୀ ହୁଅନ୍ତୁ, ଆମେ ଆଗରୁ ମଧ୍ୟ ଦେଖିଛେ ବାଘ, ଏଭଳି ଅନେକ କିଛି ବନ୍ୟଜନ୍ତୁ ସେମାନେ ଗାଁ ମୁହାଁ ହେଉଛନ୍ତି। କେଉଁଠି ନା କେଉଁଠି ଗ୍ରାମବାସୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେବେ କ'ଣ କରିବା ଆବଶ୍ୟକ ହୋଇ ପଡ଼ୁଛି ଯେଉଁଥିପାଇଁ କି ସେମାନେ ଗାଁ ମୁହାଁ ହେଉଛନ୍ତି ଏବଂ ସେମାନେ ଗାଁ ମୁହାଁ ନହୋଇ ସେମାନେ ଜଙ୍ଗଲରେ ରହିବେ? ନିହାତି ଦେଖନ୍ତୁ ବିସ୍ମି, ସବୁଠାରୁ ବଡ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି, ବନ ବିଭାଗ ଉପରେ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ କାହିଁକି ଯୋଉ ଜଙ୍ଗଲ ସୁରକ୍ଷା ଦିଗରେ ହଉ କି ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବନ ବିଭାଗ କିଛି ପଦକ୍ଷେପ ମଧ୍ୟ ନେଉନାହାନ୍ତି। ନବରଙ୍ଗପୁର ଜିଲ୍ଲାର ଯୋଉଟା ଏଇଟା ଏଇ ଘଟଣା ପୁରାପୁରି ଭାବରେ ଗୋଟେ ନୀତିଦିନିଆ ଘଟଣା ପାଲଟି ଯାଇଛି। କିଛି ଦିନ ତଳେ ବାଘର ଆତଙ୍କ ମଧ୍ୟ ଦେଖାଯାଇଥିଲା ନବରଙ୍ଗପୁର ଜିଲ୍ଲାରେ, ବର୍ତ୍ତମାନ ଭାଲୁ ଗାମୁଆ ହଉଛନ୍ତି, କାହାର ବାଡ଼ରେ ଚାଲି ଆସୁଛନ୍ତି, ତଥାପି ବନ ବିଭାଗ ତତ୍ପରତା ନ ଦେଖେଇବା ଘଟଣା ପୁରାପୁରି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ସମସ୍ତଙ୍କ ମନରେ। ଭାବରେ ଅନେକ କେମିତି ଅଞ୍ଚଳ ଅଛି ଯୋଉଠି କି ଯୋଉଟା କି ଭାଲୁ ପୁରାପୁରି ଭାବରେ ସେମାନେ ନେଇଛନ୍ତି। କିଛି ଦିନ ଆମେ ବାଘର ଯୋଉ ଆତଙ୍କ ଦେଖେଇଥିଲୁ ଗାଁରେ ଭୟଭୀତ ହେଇ, ବର୍ତ୍ତମାନ ଭାଲୁ ମଧ୍ୟ ଖାଦ୍ୟ ଅନ୍ୱେଷଣ କରିବାକୁ ଯାଇକି ଗାଁ ମୁହାଁ ହଉଛନ୍ତି, କେତେବେଳେ ଯୋଉ କୂଅରେ ପରିତ୍ୟକ୍ତ କୂଅରେ ପଡି ରହୁଛନ୍ତି, କେତେବେଳେ ବାଡ଼ରେ ପଶିଯାଉଛନ୍ତି ଖାଦ୍ୟ ଅନ୍ୱେଷଣ କରିବା ପାଇଁ ରାସ୍ତାରେ ପଳେଇ ଆସୁଛନ୍ତି, ଏହାକୁ ନେଇ ପୁରାପୁରି ଭାବରେ ଭୟଭୀତ ହେଇଛନ୍ତି ଅଞ୍ଚଳ ବାସିନ୍ଦା। ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି କେଉଁଠି କେଉଁଠି ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁ ମାନେ ଗାଁ ମୁହାଁ ହେଉଛନ୍ତି ଏବଂ ତାର ନଜର ଆସୁଛି। ବହୁତ ବହୁତ ଧନ୍ୟବାଦ ସୁମିତ ଆପଣ ସମସ୍ତ ସୂଚନା ପାଇଁ।